ପ୍ରଫେସର ରାଧାମୋହନ ଜଣେ ବ୍ୟକ୍ତି ନଥିଲେ, ସେ ଗୋଟେ ଅନୁଷ୍ଠାନ ଥିଲେ, ସେ ଗୋଟେ ଆନ୍ଦୋଳନର ପୁରୋଧା ଥିଲେ। ଏବଂ ଓଡ଼ିଶାରେ ପରିବେଶ ଆନ୍ଦୋଳନ ହେଉ, ଆମର ପରିମଳ ଆନ୍ଦୋଳନ ହେଉ, ସୂଚନା ଆନ୍ଦୋଳନ ହେଉ, ସବୁଥିରେ ସେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ଏବଂ ଏଭଳିଆ ଯେଉଁ କ୍ଷତି, ସେଇ କ୍ଷତିର ତ କିଛି ଆମର ଭାଷା ନାହିଁ, କିନ୍ତୁ ସେ ଯେଉଁ ଜିନିଷ ଛାଡ଼ିକି ଯାଇଛନ୍ତି, ଯେମିତି ସମ୍ଭବ କରିଛନ୍ତି, ସମ୍ଭବର ଏତେ ବଡ଼ ଅନୁଷ୍ଠାନ, ଏତେ ବଡ଼ ଗୋଟେ ବିକଳ୍ପ ତିଆରି କରିଛନ୍ତି ସବୁଜ ବିକଳ୍ପର, ସେଇଟାକୁ ଏଇଟା ଆମ ରାଜ୍ୟ ନୁହଁ, ଦେଶ ନୁହଁ, ଆନ୍ତର୍ଜାତିକ ସ୍ତରରେ ସମସ୍ତେ ସେଇ ଯେଉଁ ଏକ୍ସପେରିମେଣ୍ଟର କୁ ଅନେଇକି ରଖିଛନ୍ତି, ତା'ର ରେଜଲ୍ଟ କ'ଣ ହେବ। ତେବେ ବହୁତ ଅଳ୍ପ ଦିନରେ ଚାଲିଯାଇଛନ୍ତି ପ୍ରଫେସର ରାଧାମୋହନ, ତାଙ୍କର କନ୍ୟା ସାବରମତୀ ତାଙ୍କର ଆଶାକୁ ନିଶ୍ଚୟ ପୂରଣ କରିବ। ସେ ତାଙ୍କର ସହଚରୀ, ସହଭାଗୀ ଏବଂ ତାଙ୍କର ନିଜର କନ୍ୟା ଥିଲା। ଆମେ ଆଶା କରିବୁ ତାଙ୍କର ଏ ପରିବାରକୁ ଭଗବାନ ଇଏ ଦିଅନ୍ତୁ, ସଦ୍ଗତି ଦିଅନ୍ତୁ, ତାଙ୍କ ସଦ୍ଗତି ଆତ୍ମାର ହେଉ, ପରିବାର ତାଙ୍କର ତାଙ୍କୁ ବର୍ତ୍ତମାନ ଏଇ ବିପଦ ସମୟରେ ଭଗବାନ ତାଙ୍କୁ ଧୈର୍ଯ୍ୟ ଦିଅନ୍ତୁ। ଏବଂ ଓଡ଼ିଶାବାସୀଙ୍କର ଏଇ ଯେଉଁ ଅପୂରଣୀୟ କ୍ଷତି ହେଇଛି, ସେ କ୍ଷତି ପୂରଣ କରିବା ପାଇଁ ନୂଆ ପିଢ଼ିର ଯୁବକମାନେ ଆସନ୍ତୁ, ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇକରି।